ସରକାରୀ ଅଫିସ ପାଲଟିଛି ବିଜେଡିର ଦଳୀୟ କାର୍ଯ୍ୟାଳୟ। ବିଧାୟକଙ୍କ ଉପସ୍ଥିତିରେ ଚାଲିଛି ଦଳୀୟ ବୈଠକ। ଦଳୀୟ ସଭା ଆୟୋଜନ କରିଛନ୍ତି ଜିଲ୍ଲାର ତିନି ବିଧାୟକ। ନୟାଗଡ଼ରେ ସରକାରୀ ଅଫିସ ପାଲଟିଛି ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ। ସରକାରୀ ଅଫିସରେ ଖୋଦ ଜିଲ୍ଲାର ତିନି ଜଣ ବିଧାୟକଙ୍କ ଉପସ୍ଥିତିରେ ଚାଲିଛି ଦଳୀୟ ବୈଠକ ଏବଂ ଦଳୀୟ ସାମ୍ବାଦିକ ସମ୍ମିଳନୀ। ଦଳୀୟ ଲୋଗ ଏବଂ ବିଜୁ ଜନତା ଦଳ ଲେଖାଥାଇ ସରକାରୀ ଅଫିସରେ ଦଳୀୟ ସଭା ଆୟୋଜନ କରିଛନ୍ତି ଜିଲ୍ଲାର ତିନି ବିଧାୟକ। ଆଉଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବାବୁ ଜଣଙ୍କ ହେଲେ ମ୍ୟୁନିସିପାଲିଟି ଅଫିସର ସରକାରୀ କର୍ମଚାରୀ। ହେଲେ ବିଜେଡି ଦଳର କର୍ମୀ ଭଳି ପୋଷ୍ଟର ଲଗାଇବା ଠାରୁ ଆରମ୍ଭ କରି ଚାହା ପାନୀୟ ଆଦି ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି ଏହି ସରକାରୀ ବାବୁ ଜଣକ। ତେବେ ସରକାରୀ କାର୍ଯ୍ୟାଳୟରେ ଏଭଳି ଦଳୀୟ କାର୍ଯ୍ୟକ୍ରମ ଏବଂ ଦଳୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନକୁ ନେଇ ସାମ୍ବାଦିକ ପ୍ରଶ୍ନ କରିବାରୁ ଦେଖନ୍ତୁ କିଭଳି କିଛି ନ ଜାଣିବା ଭଳି ପଛକୁ ଚାହିଁ ଏଡ଼ାଇ ଯାଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଆଉ ସେପଟେ କର୍ମଚାରୀ ଜଣକ ବି କିଛି ନ କହି ଚାଲିଯାଉଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଗଣମାଧ୍ୟମକୁ ଗାଳି ଦେଉଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର। ସରକାରୀ କର୍ମଚାରୀ ମାନଙ୍କର ଗୋଟେ ମାନେ କ'ଣ ଆମର ଗୋଟେ ନିୟମ ଅଛି, ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ମାନେ କ'ଣ ମିଡ଼ିଆଙ୍କ ସହିତ, ଠିକ୍ ଅଛି ନା? ଦୟାକରି ଆଜ୍ଞା ଆପଣ ଉଠାନ୍ତୁ, ବନ୍ଦ କରନ୍ତୁ। ସରକାରୀ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ବିଧାୟକଙ୍କ ଠାରୁ ସରକାରୀ ଅଧିକାରୀ ଯାଏଁ ସମସ୍ତଙ୍କ ମୁହଁରେ ତୁଣ୍ଡି ଥିବା ବେଳେ ଏ ଘଟଣା ବାବଦରେ ଜାଣିନଥିବା କହି ସଫେଇ ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ସେପଟେ ନୟାଗଡ଼ର ସବୁ ସରକାରୀ ଅଫିସରେ ବିଜେଡିର ପାର୍ଟି ଏବଂ ସରକାରୀ ବାବୁ ବିଜେଡିର କର୍ମୀ ବୋଲି ଅଭିଯୋଗ ଆଣିବା ସହ ସମ୍ପୃକ୍ତ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ବହିଷ୍କାର ଦାବି କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି, ଆପଣ ତ ଘଟଣାଟା କହୁଛନ୍ତି, ମୁଁ ଘଟଣା ବିଷୟରେ ଅନୁଧ୍ୟାନ କରିବି। ନାଇଁ ନାଇଁ, ସରକାରୀ କାର୍ଯ୍ୟାଳୟରେ ଏଇଟା ହେବା କଥା ନୁହେଁ, ସରକାରୀ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟକ୍ରମ ହେବା କଥା ନୁହେଁ, କିନ୍ତୁ ଘଟଣା କ'ଣ ହେଇଛି ମୁଁ ତା ବିଷୟରେ ଅନୁଧ୍ୟାନ କରି ଜାଣିଛି। ଏଇଟା ନୟାଗଡ଼ ପାଇଁ କିଛି ନୂଆ କଥା ନୁହଁ, ନୟାଗଡ଼ରେ ରାଜନୀତିର ଲୋକମାନେ ଏଠି ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ଦଳର ସଭାପତି, ଦଳର ସମ୍ପାଦକ, ଦଳର କର୍ମଚାରୀ ହିସାବରେ ଖଟାନ୍ତି। ଏ କଥା ବିଗତ ଦିନରେ ଅନେକ କଥା ହେଇଛି, ଏବେ ଯେଉଁ ଘଟଣାଟି ଦେଖିଲୁ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏବଂ କିଛି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ବି କରିଥିଲେ ଯେ କେମିତି ଆପଣମାନେ ଏଇ ଅଫିସ ଭିତରେ ବସିକି ମିଟିଂ କଲେ, ଏବଂ ସେ ନେତା ବି ତାର କିଛି ଉତ୍ତର ନ ଦେଇ ହସି ହସି କଥାଟା ଉଡ଼େଇଦେଲେ, ସେଥିରୁ ଆପଣ ବୁଝିପାରୁନାହାନ୍ତି ତାଙ୍କୁ ଏଇଟା ଗୋଟେ ବଡ଼ କଥା ନୁହଁ। ପ୍ରତି ଅଫିସର ମୁଖ୍ୟ ଅଫିସର ଯେମିତି ସେ ବିଭାଗର ଯିଏ ଅଧିକାରୀ ଅଛନ୍ତି ସିଏ ତାଙ୍କ ପ୍ରରୋଚନାରେ ଏଇ କାର୍ଯ୍ୟକ୍ରମ ହେଉଛି। ଏଠି ବିଜେଡ଼ି ଏବଂ ବିଧାୟକଙ୍କ ଛତ୍ରଛାୟାରେ ତଳେ ଶାସନ ଚାଲିଛି, ଯେଉଁମାନେ ଏଠି ରହୁଛନ୍ତି ସେମାନେ ତାଙ୍କ ଅନୁଗତରେ ରହୁଛନ୍ତି, ଯଦି କିଛି ତାଙ୍କ ବିରୁଦ୍ଧରେ କହିବେ ନିଶ୍ଚିତ ଭାବରେ ତାଙ୍କର ବଦଳି ହେବ। ଏ ଭୟରେ ଭୟଭୀତ ହୋଇ ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କ କଥାରେ ପରିଚାଳିତ ହେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ଯେଉଁଭଳି ଯାହାର ଉଦାହରଣ ହେଉଛି ଏନ୍ଏସି ମ୍ୟୁନିସିପାଲିଟି ଅଫିସ। ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ କରି ସରକାରୀ କାର୍ଯ୍ୟାଳୟରେ ଦଳୀୟ ସଭା କରିବାକୁ ଅନୁମତି ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।